ରାତିଟା ଯାକ ଆଉ ନିଦ ହବନି। କଣ କହିଲୁ ନିଦ ହବନି? ଆରେ ନିଦ ନହେଲେ ହବ କେମିତି? କାଲି ସକାଳୁ ପୁଣି ଏତେ କାମ ଧାମ ଅଛି। ହସବନ୍ତର କହୁଛି ମାମୁଁ ବୁଢା କିବି ଦେଖିବ ନା ମାମୁଁ? ଆରେ ମାମୁଁ କଣ କରିବେ? ହଁ ମାମୁଁ କଣ କରିବେ? ବାଲ୍ଟିଏ ଦି ବାଲ୍ଟି ଖଣ୍ଡ ପାଣି ମୁଣ୍ଡରେ ଢାଳିଦେଲେ ନିଶଟା ପୁରା ଛାଡିଯିବ। ମୋ ମୁଣ୍ଡରେ ପାଣି ଢାଳିବ। ଆରେ यार ପାଣି ଫାଣିରେ କିଛି ହବନି ରେ। ୟାକୁ ଦରକାର ଔଷଧ ହେଲା ଔଷଧ। ନିଜ ତୁ ମତେ ମାରିବୁ ବୋଧେ? ନାଇଁ ତ ସେବା କରିବି। ସେବା? ଧୁରନ୍ଧର ହସ ବନ୍ଦ କର। देख ମୁଁ ତିନ ଯାଇ ଗଣିବି। ତା ଭିତରେ ଯଦି ତୋ ହସ ବନ୍ଦ ନ ହୁଏ ତାହେଲେ ଚିହ୍ନିବୁ ମତେ। 1 2 3 ନା ଆଉ ବେଶୀ ଡେରି ରେ କିଛି ଗୋଟାଏ ହବ। କଣ ହବ? ଯାହା ହବାର କଥା ଆଉ ମାତ୍ର କିଛି ଘଣ୍ଟା ପରେ ଆୟୁଷ୍ମାନ ଭାସ୍କରଙ୍କ ସହିତ ଆୟୁଷ୍ମତୀ ସୁରଭରାଙ୍କ ଶୁଭ ପରିଣାମ ହବ। ଫଟା ନୁହେଁ ନିଶ୍ଚୟ କିଛି ଗୋଟାଏ ହବ। ସାବାସ ଠିକ ଏତିକି ବେଳକୁ ତୋର କବିତା ତ ବାହାରିଲାଣି ନା? ବୁଝିଲୁ ଦିଜ ଯେ ମୋର ବାହାଘରଟା ଏତେ ବଡ ବିରାଟ ଘଟଣା ତତେ କଣ ଲାଗୁଛି? ଏଇଟା କଣ ଏମିତି କିଛି ସାଙ୍ଗସାଥୀଙ୍କ ହସ ଖୁସି ଆଉ ପାଟି ଗୋଡରେ ଛିଣ୍ଡିଯିବ? ନା ଭୂମିକମ୍ପ ହବ। ହଁ ହେଲେ ବି ଆଶ୍ଚର୍ଯ୍ୟ ହେବିନି ବରଂ ଖୁସି ହେବି। କାହିଁକି ନା ଏଇଟା ତ ମୋ ଜୀବନରେ ସ୍ୱାଭାବିକ। 3 ବର୍ଷ ଚେଷ୍ଟା କଲା ପରେ ଯୋଉ ଦିନ ପ୍ରଥମ ଥର ପାଇଁ ବିଏ ପାସ୍ କଲି ସେଦିନ କଣ ହେଇଥିଲା ଜାଣ? କଣ? ପୃଥିବୀ ଇତିହାସରେ ପ୍ରଥମ ଥର ପାଇଁ ମଣିଷ ତିଆରି ରକେଟ ଜହ୍ନ ଚାରିପଟେ ଘୁରିବାକୁ ଆରମ୍ଭ କରିଥିଲା। ଆଉ ଯୋଉ ଦିନ ସରସ୍ୱତୀ ପତ୍ରିକାରେ ମୋର ପ୍ରଥମ କବିତା ପ୍ରକାଶ ପାଇଲା ସେଦିନ ସେନ୍ସେସନାଲ। ୟେସ୍ ସେନ୍ସେସନାଲ। ଟ୍ରେନରୁ ଡେଇଁ ପଡି ନ ମରି ମୁଁ ବଞ୍ଚି ଯାଇଥିଲି। ମୋର ଠିକ ମନେ ଅଛି। ଯାହା ହଉ ଭାଗ୍ୟବାନ ଲୋକ। ହେଲେ ଆଜି କଣ ହବ? ଝଡ ହବ। ଆରେ ଆକାଶ ଆଡକୁ ଥରେ ଅନେଇକି ଦେଖ, କଳା ମେଘରେ କେମିତି ଛାଇ ହେଇଗଲାଣି। ପବନ ବି ଟିକେ ହେଲେ ନାହିଁ। ନିଶ୍ଚୟ ଝଡ ହବ। ଆରେ ତାହେଲେ ତ ଭାରି ମୁସ୍କିଲ। ବାହାଘର ପ୍ରୋସେସନଟା ଗୋଳମାଳ ହେଇଯିବନି ତ? ପ୍ରୋସେସନଟା ଗୋଳମାଳ ହେଇଗଲେ ବି ମୋର କିଛି ଅସୁବିଧା ନାହିଁ, କିନ୍ତୁ କିଛି ଗୋଟେ ହେବା ଦରକାର, କିଛି ଗୋଟେ ସେନ୍ସେସନାଲ। ଆଚ୍ଛା ବା ଭାସ୍କର ଚନ୍ଦ୍ର, ଏ ଝଡ ବର୍ଷାରେ ବି ଗୋଟେ ସେନ୍ସେସନ ଅଛି ନା କଣ? ତୁ ସେ କଥା ବୁଝିପାରିବୁନି ରେ ସାରଙ୍ଗ। ଅନୁଭୂତି ଦରକାର। ଆରେ ତୁ କହୁନୁ ରକେଟ ତ ୟା ଭିତରେ 50 ଥର ହେଲାଣି ଜହ୍ନ ପାଖକୁ ପଠାଗଲାଣି। ହେଲେ ମୁଁ ଯୋଉ ଦିନ ବିଏ ପାସ୍ କଲି ସେଦିନ ହିଁ କାହିଁକି ରକେଟ ଛଡାଗଲା? ମାସକୁ ତ ଆଜିକାଲି 10 ଥର ଲେଖାଏଁ ଟ୍ରେନ ଆକ୍ସିଡେଣ୍ଟ ହଉଛି ଆଉ ଲୋକ ବି ମରୁଛନ୍ତି। ହେଲେ ମୁଁ ଯୋଉ ଦିନ ଟ୍ରେନରୁ ଡେଇଁଲି ସେଦିନ ମୁଁ ନ ମରି ବଞ୍ଚିଗଲି କାହିଁକି? କାହିଁକି ନା ତୁ ଗୋଟେ ଇଡିଏଟ। ଅର୍ଥାତ୍ ଆୟୁଷ୍ମତୀ ସୁରବରା ନିହାତି ଅପାତ୍ରରେ ପଡିଗଲେ। ଯାହା ହଉ ଆଉ ଔଷଧ ଦରକାର ପଡିଲାନି ଆଜି। ଆରେ ଜଣକର ସିନା ଔଷଧ ଦରକାର ପଡିଲାନି, ହେଲେ ଆଉ ଜଣକୁ? ଆରେ ଆଉ ଜଣକୁ ଯାହା ଦରକାର ତୁ ତ ଶୁଣିଲୁ ଏବେ। କଣ ତ ତମେ ସେଟା କହୁଥିଲ? ସେନ୍ସେସନାଲ। ସେଇ ସେନ୍ସେସନାଲ। ହଁ ସେନ୍ସେସନାଲ। ଖବରଟା ପଢିଲା ବେଳକୁ ମୋ ଲୋମ ମୂଳ ସବୁ ଟାଙ୍କୁରି ଉଠୁଛି। ଖବର? କି ଖବର? ଆମେ ଝଡ ଫଡ ହବ ନା କଣ ଭାଇ? ଆରେ ଯା ଝଡ଼ ରୀତିମତ ଗୋଟେ ବିଭୀଷିକା ନା ଶୁଣିଲ ତାର? କାର? ଆରେ ଯାହା କଥା ଏପର୍ଯ୍ୟନ୍ତ ଖବର କାଗଜରେ ପଢୁଥିଲି ସୁଜନ ସିଂ। ଦୁର୍ଜନ ସିଂ? ହଁ ଦୁର୍ଜନ ସିଂ। ଲୋକଟା ଶବ୍ଦକୁ ସତ୍ୟ କେତେ ବଡ ଦୁର୍ଜନ ଖବରଟା ନ ପଢିଲେ ତମମାନେ କେହି ବିଶ୍ୱାସ କରିପାରିବନି। ଶୁଣ ମୁଁ ପଢି ଦଉଛି। କୁଖ୍ୟାତ ଡକାୟତର ନୃଶଂସ କାଣ୍ଡ, ଏଇଟା ହେଡଲାଇନ। ଗତ 2 ମାସ ହେଲା ସହରର ଚାରିଆଡେ କ୍ରମାଗତ ଡକାୟତି ଓ ହତ୍ୟାକାଣ୍ଡ ଯୋଗୁଁ ଲୋକଙ୍କ ମଧ୍ୟରେ ପ୍ରବଳ ଆତଙ୍କ ସୃଷ୍ଟି ହୋଇଛି। ଖବର ମିଳିଛି ଯେ ଦେଶର କୁଖ୍ୟାତ ଡକାୟତ ଦୁର୍ଜନ ସିଂ
ইতিমধ্যে এই শহরে পদার্পণ করেছে এবং তার দলবল সহিত সহর সবু অঞ্চলের সুপরিকল্পিত ভাবে ডকায়তি আরম্ভ କରିଦେଇଛି ବାରିଷ୍ଟର ଶରତ ପଣ୍ଡାଙ୍କ ଘରେ ଡକାୟତି ଗଲାବେଳେ ତାଙ୍କ ଏକମାତ୍ର ପୁଅକୁ ଛୁରୀରେ ଭୁଷି ଟାଙ୍ଗିଆରେ 3 ଖଣ୍ଡ କରିଦେଇଛି କଣ୍ଟ୍ରାକ୍ଟର ମାଧବ ନାୟକଙ୍କ ଘରେ ଡକାୟତି ଗଲାବେଳେ ତାଙ୍କ ଜ୍ୱାଇଁ ପିସ୍ତଲ କାଢି ବାଧା ଦେବାକୁ ଚେଷ୍ଟା କଲାରୁ ତାଙ୍କ ମୁଣ୍ଡ କାଟି ବୈଠକଖାନା ଟେବୁଲ ଉପରେ ରଖିଦେଇଛି ଠିକ୍ ସେହିପରି ଗତ ସପ୍ତାହରେ ହୋଟେଲ ଆତ୍ମାରାମରେ ମଧ୍ୟ पुलिस वाला कौन କରୁଛନ୍ତି? ଆରେ ସେଇଟା ହିଁ କହୁଛୁ ଅସଲ କଥା ଶୁଣ ଗତ ସପ୍ତାହରେ ହୋଟେଲ ଆତ୍ମାରାମରେ ନଗଦ 2 ଲକ୍ଷ ଟଙ୍କା ଆଉ ପ୍ରାୟ 1.5 ଲକ୍ଷ ଟଙ୍କାର ବହୁମୂଲ୍ୟ ସାମଗ୍ରୀ ଧରି ଅନ୍ତର୍ଜାମ ହେଇଯାଇଛି ଦୁର୍ଜନ ସିଂଙ୍କୁ ଧରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଯଥେଷ୍ଟ ତତ୍ପରତା ପ୍ରକାଶ ପାଇଲେ ମଧ୍ୟ ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି ଦୁର୍ଜନ ସିଂଙ୍କୁ ଧରିବା ପାଇଁ ପୋଲିସ ବିଭାଗ ପକ୍ଷରୁ 50,000 ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି अरे आउ कौन मिलिବ? ଆରେ ଖବରଟା ପୁରା ଶୁଣ ଦୁର୍ଜନ ସିଂ ଚେହେରାରେ କୌଣସି ଅସାଧାରଣ ବୈଶିଷ୍ଟ୍ୟ ନାହିଁ ଦେହର ରଙ୍ଗ କଳା ଆଖି 2ଟି ରକ୍ତବର୍ଣ୍ଣ କପାଳରେ କଟା ଦାଗ ସାଧାରଣତଃ କଳା ରଙ୍ଗର ପୋଷାକ ପିନ୍ଧିଥାଏ ଇତ୍ୟାଦି ଇତ୍ୟାଦି ଦେହର ରଙ୍ଗ କଳା ଆଉ ଆଖି ଦିଟା ଲାଲ ଲାଲ ଏଇ, କପାଳରେ କଟା ଦାଗ ବି ଅଛି ଆଉ ନିଶ ବିଷ ଖାଇପାରେ ଖାଇପାରେ ନ ଖାଇପାରେ ନ ଥାଇପାରେ ଥାଇପାରେ ପୁଣି ନ ଥାଇପାରେ ମୁଣ୍ଡରେ କଟା ଦାଗ ଏଇଟା ଗଲା ୟାକୁ ଦରକାର 2 ଗାଲରେ 2ଟା ବ୍ରହ୍ମ ଚକଡ଼ା ଯଦି ଆଉ କାହାର କିଛି ଆପତ୍ତି ନଥାଏ ତାହେଲେ ଏଇ ଦାୟିତ୍ୱ ମୁଁ ଭାରି ଭଲସେ ତୁଲେଇ ପାରିବି ତୁ ମତେ ମାରିବୁ ଦିଜ ହଁ ମାରିବି ରାତି 12:30 ହେଲାଣି ନିଜେ ତ ଶୋଉନୁ ଆଉ କାହାକୁ ବି ଶୋଇବାକୁ ଦଉନୁ ଧୁରନ୍ଧର ହସ ବନ୍ଦ କର ଧୁରନ୍ଧର କହୁଛୁ ହସ ବନ୍ଦ କର ଧୁରନ୍ଧର ହସ ବନ୍ଦ କରୁଛୁ ଆରେ ଆଜି ଭଳିଆ ଗୋଟେ ଶୁଭ ଦିନରେ ଆରେ ଦେଖୁନ ସେ କେମିତି ହଉଛି अरे रुह धुरंधर की व्यवस्था करा जीव भास्कर को जेते हम तार निमंत्रित अतिथि ना भास्कर तू किछ कह ଭାସ୍କର କଣ କହିବ ତାର ତ ଠିକ ଏତିକି ବେଳକୁ କବିତ୍ୱ ବାହାରିଲାଣି କେତେବେଳେ କୋଉ ଝଡ଼ ହବ କେତେବେଳେ କୋଉ ଚଡ଼କ ପଡିବ ଆଉ କେତେବେଳେ କହୁଛି ବୁଝିଲୁ ଦିଜ ରାତି ପାଇଲେ ମୋର ବାହାଘରଟା ଯେତେବେଳେ ନିଶ୍ଚୟ କିଛି ଗୋଟେ ହବ କିଛି ଝଡ଼ ହେଇପାରେ ବଜ୍ରପାତ ହେଇପାରେ ଭୂମିକମ୍ପ ହେଇପାରେ କିମ୍ବା दुर्जन सिंह भी आस पारे अरे ना ना डरिवार किसी कथा नहीं दुर्जन सिंह आसियो बोली तो बाहागरटा अटकी जियो बोली भाबुछु ना कोन आमे न सब अछु काई की तू कौन करिबु पटकालु जिबु तो बुझिलो बाबा धुरंधर निशाटा खूब जोर रे तुमको धरिछि ଦୁର୍ଜନ ସିଂ ସରିଗଲା ହେ ଦୁର୍ଜନ ଦେଖି ଶିହରଣ ଜାଗେ ମୋର ଶିରା ପ୍ରଶିରାରେ ନାମ ତମ ଉଚ୍ଚାରଣ ମାତ୍ରେ ଏ ଯେ ଗଭୀର ରାତ୍ରିର କେଉଁ ଏକ ନିଶବ୍ଦ ପ୍ରହରେ ରହସ୍ୟର ପଦ ସଞ୍ଚାରଣ ବଢିଆ ବଢିଆ ତାପରେ ହେ ଦୁର୍ଜନ ତୁମେ ଏକ ରୋମାଞ୍ଚର ଝଡ଼ ନିସ୍ତରଙ୍ଗ ଜୀବନ ସମୁଦ୍ରେ ଭାସମାନ ନାବିକର ତୁମେ ସତେ ପ୍ରାଣର ସ୍ପନ୍ଦ झणकर निशा खाई मुंड खराब निशा न खाई मुंड खराब अच्छा भास्कर आज दिनक ପାଇଁ ଏ ଦୁର୍ଜନ ଫୁର୍ଜନ ବାଜେ ରବିଶରେ ମୁଣ୍ଡ ନ ଖେଳିଲେ ହୁଅନ୍ତାନି କଣ କହିଲୁ ଦୁର୍ଜନ ସିଂ ଗୋଟେ ବାଜେ ରବିଶ थर्ड ग्रेड क्रिमिनाल दागी से ଘୃଣା ନା ଭୟ भय अरे कुस्ती कसरत बस जानिनी तबे ओकिलाती करूची मुंडरे ढेर सारा बुद्धि अछि मो तू तो पटकालु जिबु आउ हां लुचिबी तुम जदि लुचिया को पड़े तबे दुर्जन सिंह र भय नु बरम तम भलिया अपदार्थक पई लज्जा सुन लोकटा धरा पड़ी गले ताऊ केही रक्षा कर परिबे ता छडा आईन अछि कानून अछि आ आईन कानून कथा कहबा गले तमे तो जानो मु बरम दुर्जन सिंह को बचाव किछटा करि पारे କାହିଁକି ନା ତୁ ଗୋଟେ ଓକିଲ ଆଇନ କାନୁନ ସାଙ୍ଗରେ କାରବାର କରୁ କରୁ ଦରକାର ପଡିଲେ ଆଇନ ଆଖିରେ ବି ଧୂଳି ଦେଇପାରୁ ସେଇଟା ହେଲା କଥା ମୋଟ ଉପରେ ମୋର କହିବାର କଥା ଏ ଦୁର୍ଜନ ସିଂହ ଯେତେ ବଡ଼ ଦୁର୍ଜନ ହେଇଥାଉ ପଛେ ବିପଦ ବେଳେ ସାହାଯ୍ୟ ପାଇଁ ମୋ ଭଳିଆ ଲୋକଙ୍କ ପାଖକୁ ଆସିବାକୁ ବାଧ୍ୟ ଆଉ ତୁ ତା ପାଇଁ ଧମାଧମ ଚେରା ଆରମ୍ଭ କରିଦବୁ ଆରେ ସେଟା ମୋର ପେଶା ଉପାୟ ନାହିଁ ଆଉ ଧରାଯାଉ ଗୋଟେ ଦୃଶ୍ୟ ଯଦି କଳ୍ପନା କରାଯିବ ତୁ ହେଲୁ ଓକିଲ ସାରଙ୍ଗଧର ମିଶ୍ର ଆଉ ମୁଁ ଦୁର୍ଜନ ସିଂ ଆସ୍ତେ କହୁଛି ଆଜ୍ଞା ମତେ କ୍ଷମା କରି ଦିଅନ୍ତୁ ମତେ ଛାଡ଼ି ଦିଅନ୍ତୁ ଆଜ୍ଞା ମୋର ଭୁଲ ହେଇଯାଇଛି ଆଜ୍ଞା ମତେ କ୍ଷମା କରନ୍ତୁ ମତେ ଆଉ
ତାପରେ ତୁ କହୁଛୁ ଦେଖ ଆଇନ କାନୁନ କଥା କେସଟା ବଡ ଜଟିଳ ରକ୍ଷା ପାଇବାଟା ମୁସ୍କିଲ ଦୁର୍ଜନ ସିଂ ଆଜ୍ଞା ଏମିତି କୁହନ୍ତୁ ମତେ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କ ପାଦ ଛୁଇଁ ନିୟମ କରୁଛି ଏପରି ଅପରାଧ ଆଉ କେବେ କରିବେନି ଆଉ ତାପରେ ତୁ ଗୋଟେ ଦୀର୍ଘ ନିଶ୍ୱାସ ନେଇ କହୁଛୁ ଆଚ୍ଛା ଠିକ ଅଛି ଦେଖାଯାଉ କିଛି ଗୋଟେ କରିବା ଏତିକି ଦୁର୍ଜନ ସିଂ କୃତକୃତ୍ୟ ହୋଇତ ପାଦରେ ଗୋଟେ ସାଷ୍ଟାଙ୍ଗ ଦଣ୍ଡବତ ହେଇ ପଡୁଛି ଆପଣ ମୋ ପାଇଁ ଭଗବାନ ଆପଣ ମୋ ପାଇଁ ଭଗବାନ ଥଟ୍ଟା ନାଇଁ କିଛି ଯାଏ ଆସେ ନା ସତରେ କିଛି ଯାଇ ଆସେନି ଆରେ କୋଉଠି ଡକାୟତ ଦୁର୍ଜନ ସିଂ ଆଉ କୋଉଠି ଆଡଭୋକେଟ ସାରଙ୍ଗଧର ମିଶ୍ର ତାମାନେ ତୁ କଣ ଭାବୁଛୁ ଦୁର୍ଜନ ସିଂକୁ ଦେଖିବା ମାତ୍ରେ ମୁଁ ମୂର୍ଚ୍ଛା ହେଇଯିବି ମୂର୍ଚ୍ଛା ହେଇଯିବାଟା ନିରାପଦ ତା ନହେଲେ ଆରେ ଆରେ ଖବର କାଗଜଟା ପଢ କଥାବାର୍ତ୍ତା ନାହିଁ ଛୁରା ନହେଲେ ଟାଙ୍ଗିଆ ବେ ଶୁଣୁ ଛୁରା ଟାଙ୍ଗିଆ ଦେଖି ଯୋଉମାନେ ଛାନିଆ ହେଇଯାନ୍ତି ନା ଅନ୍ତତଃ ସେମାନଙ୍କ ଦଳରୁ ମୁଁ ନୁହଁ ମୋର ବୁଦ୍ଧିଶୁଦ୍ଧି ବୋଲି କିଛି ଅଛି ଯାହାକୁ ତମାନେ କୁହ କହନ୍ତି ସେଟା ହଁ ପ୍ରେଜେନ୍ସ ଅଫ ମାଇଣ୍ଡ ଆଚ୍ଛା ତୁ କଣ କରିବୁ ମତେ କହିବୁ କଣ କରିବି ମାନେ ମୁଁ ତାକୁ ବୁଝାବାକୁ ଚେଷ୍ଟା କରିବି ଦେଖ ବାବା ଦୁର୍ଜନ ସିଂ ଏସବୁ ଅପରାଧ ଏସବୁ ଅନ୍ୟାୟ ଏବେ ବି ସମୟ ଅଛି ଅଦାଲତରେ ଆତ୍ମସମର୍ପଣ କର ମୁଁ ସାହାଯ୍ୟ କରିବି ବାସ୍ ତାପରେ ଆଉ କଥାବାର୍ତ୍ତା ନାହିଁ ଦୁର୍ଜନ ସିଂ ଆସିବ ମୁଣ୍ଡ ଲଣ୍ଡା ହେଇଯିବ ଗୋଟେ ଗେରୁଆ ବସ୍ତ୍ର ପରିଧାନ କରି ଆରମ୍ଭ କରିଦବ ବୁଦ୍ଧଂ ଶରଣଂ ଗଚ୍ଛାମି ଶରଣଂ খবরটা পড়িনি তুই বুঝি পারলুনি মতে আরে দুর্জন সিং কেবল তিনটি কথা জানে আগে খুন তারপরে ডকায়তি ଆଉ ତାପରେ ଅନ୍ତର୍ଧ୍ୟାନ ବରଂ ତାଠୁ ରକ୍ଷା ପାଇବା ପାଇଁ ହେଲେ ପ୍ରାକ୍ଟିସ ଦରକାର ଟैक्टिक्स की टैक्टिक्स ସେଗୁଡା ତୁ କୁଆଡେ ବୁଝିବୁ ସେଗୁଡା ତମ ଆଇନ କାନୁନ ବହିରେ ଲେଖା ନାହିଁ ନା ଆରେ ମୁଁ ବ୍ୟବସାୟ କରୁଛି କାହା ସାଙ୍ଗରେ କେମିତି ବ୍ୟବହାର କରାଯାଏ ମୁଁ ଠିକ ଜାଣିଛି ସେ ଇନକମ ଟ୍ୟାକ୍ସ ବାଲାକୁ ଯେମିତି ଫାଙ୍କି ଦେଇଥିଲୁ ଭାବୁଛୁ ଦୁର୍ଜନ ସିଂକୁ ବି ସେମିତି ଫାଙ୍କି ଆରେ ହଁ ଆରେ ସେଇଟା ହିଁ ତ ହଉଛି ପ୍ରାକ୍ଟିସ କିନ୍ତୁ ସେ ଟैक्टिक्स ଟା ଦୁର୍ଜନ ସିଂ ପାଖରେ ଚଳିବନି ଏଇଆ ତ ଆରେ ସେ କଥା କଣ ମୁଁ ଜାଣିନି ତୁ କିଏ ତୁ ଡକାୟତ ହଁ ସରି ବେପାରୀ ନୁହଁ ବିଜନେସମ୍ୟାନ କହ ଯଦି ଦୁର୍ଜନ ସିଂ କିମ୍ବା ତା ଭଳି କୌଣସି ଡକାୟତ ମୋ ସାମ୍ନାକୁ ଆସେ ମୁଁ ବିଲକୁଲ ଡରିବିନି ସିଧା ପଚାରିଦେବି ଦୁର୍ଜାଇ କେତେ ନବ କାମ କରୁନ ତମେ ଚେକ୍ ଦେଇ ଯାଉନ କାରଣ ମୁଁ ଜାଣେ ଡକାୟତ ସାଙ୍ଗରେ ଆପୋଷ ବୁଝାମଣାରେ କିଛି ଲାଭ ହବନି ସେଥିପାଇଁ ସବୁ ସିନ୍ଧୁକର ଦାବି କାଢି ଡକାୟତ ଆଗକୁ ବଢେଇଦେବି ଯୋଉ ସିନ୍ଧୁକ ଗୁଡାକରେ ଦୁର୍ଜନ ସିଂ ମାନଙ୍କ ଉପରେ ଡକାୟତଙ୍କ ପାଇଁ କିଛି ରଖେ ମାନେ ବୁଝିପାରିଲୁ ନା ଆରେ ଅନୁମାନ କର ଏ ସିନ୍ଧୁକ ଗୁଡା ଖାଲି ଗୋଟାଏ ଶୋ ସମସ୍ତଙ୍କର ଜାଣିବା ପାଇଁ ସିନ୍ଧୁକରେ କିଛି ରଖେ କିନ୍ତୁ ମନେ ମନେ ଭାରି ଚାଲାକ ନା ସିନ୍ଧୁକ ଗୁଡା ଖୋଲି କିଛି ନ ପାଇ ଦୁର୍ଜନ ସିଂ ଭଦ୍ରଲୋକ ଭଳି ଚାଲିଯିବ ଭାବୁଛୁ ମୋଟେ ନୁହେଁ ଆରେ ସିନ୍ଧୁକ ଗୁଡାକରେ କିଛି ନାହିଁ ବୋଲି କିଏ କହିଲା ଆରେ ସେଇଠି ତ ରହିଲା ପ୍ରାକ୍ଟିସ ଧରିଲେ ଡକାୟତ 5 ଲକ୍ଷ ଜାଗାରେ ପାଇଲା ମୋଟେ 50,000 ଟଙ୍କା ଆପତ୍ତି କରିବାକୁ ସମୟ ନାହିଁ ଆଉ ଖୁବ କମ ଯେ ମିଳିଲା ତା ବି ତ ନୁହଁ ନା ଯାହା ଯେତିକି ପାଇଲା ପକେଟରେ ଗୁଞ୍ଜିଲା ତାପରେ ଟୁଙ୍ଗ ଟୁଙ୍ଗ ହେଇ ତା ରାସ୍ତା ସେ ଧରିଲା ଆଉ ତା ପରଦିନ ଟିଭି ଆଉ ଖବର କାଗଜରେ ଗୋଟେ ବ୍ରେକିଂ ନ୍ୟୁଜ ଆସିବ ପ୍ରଖ୍ୟାତ ବ୍ୟବସାୟୀ ଅଭୟ ସାହୁଙ୍କ ଘରୁ ସର୍ବୋଚ୍ଚ ଲୁଟ ଆଉ ତାପରେ ମୋ ବ୍ଲାକ୍ ମନି ସବୁ ଫାଇଟ୍ ହେଇଯିବ ଏଥିରେ ବୁଝିବାର କଣ ଅଛି ଧପ୍ପାବାଜି ନୁହେଁ ପ୍ରାକ୍ଟିସ ତା ଛଡା ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି ତୋର ଯେମିତି ୟାର ଯେମିତି ମୋର ସେମିତି ୟାର ତ ବିଲକୁଲ ନାହିଁ ସେଥିପାଇଁ ମୋର ପ୍ରିନ୍ସିପଲ ହଉଛି ନିଜେ ବଞ୍ଚ ଅନ୍ୟକୁ ବଞ୍ଚିବାକୁ ଦିଅ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ହଁ ସେମିତି କିଛି ଗୋଟେ ପ୍ରିନ୍ସିପଲ ନ ରଖିଲେ ବି ଆଉ ଉପାୟ କଣ ଅଛି ମୁଣ୍ଡରେ ଯେତେବେଳେ ବୁଦ୍ଧି ନାହିଁ କି ଦେହରେ ବଳ ନାହିଁ ସେମିତି କିଛି ଗୋଟେ ପ୍ରିନ୍ସିପଲ ରଖିବାକୁ ପଡିବ ବୁଝିଲ ବାବା ସାରଙ୍ଗ ଖାଲି ବହି ପଢି ଉପଦେଶ ଦେବାକୁ ଯଦି ବୁଦ୍ଧି କୁହାଯାଏ ତାହେଲେ ମାନୁଛି ମୋ ମୁଣ୍ଡରେ ବୁଦ୍ଧିଶୁଦ୍ଧି ନାହିଁ ଆଉ କଣ ତମେ କହିଲ ହଁ ଦେହରେ ବଳ କଥା ଆଜିକାଲି କେତେ ଜଣଙ୍କ ଦେହରେ ଏମିତି ବଳ ଅଛି ଏଇ ତ ମୋ ଦ୍ୱିଜ
ସେତେବେଳେ କେତେ କୁସ୍ତି କସରତ କରୁଥିଲା, ଛାତି ତାନ କରି ବୁଲୁଥିଲା। ହେଲେ ଆଜି ହେଇଛି କଣ? ବେଙ୍ଗ ପରି ବୁଲିଲାଣି। ସୁରକିନା ଉଡିଯିବ। କଣ କରିବେ? ହଟିକେ ଏଠିକା ଏଠିକା ହଟିକେ। ଦୁର୍ଜନ ସିଂ ଫୁକିଦେଲେ ମୁଁ ସୁଟକିନା ଉଡ଼ିଯିବି? ମୁଁ କଣ ସେ କଥା କହିଲି? ମୋ କହିଲା କଥା ଏଇ ଦୁର୍ଜନ ସିଂ କେତେ ହଣା କୁଟା କେତେ ଲୁଟ କରୁଛି, ଆଉ କିଛି ନହେଲେ ଏଇ ମାରପିଟ କାମଟାରେ ସେ କୋଉଠୁ ଟିକେ ଆରେ ତା ମାନେ ସେ ଫୁକିଦେଲେ ମୁଁ ଉଡ଼ିଯିବି? ଓ ହଉ ଆଉ କେମିତି ବୁଝେଇବି ମୁଁ? ତୁ ବୁଝିବୁ ଛତୁ। ଦେହର ବଳ ନାହିଁ କି ମନରେ ସାହସ ନାହିଁ, ହେଲେ କଥା କହୁଛୁ ବଡ ବଡ। ମାନେ ଟାକ୍ଟିକ୍ସ ଦେଖେଇବୁ। ଏକ ଶୁଣ, ମୋର ସେ ଯୋଉ କଥାରେ ନୁହଁ ହେଲା, ମୋର କାମରେ। ବୁଝିଲୁ, ସରକାରୀ ଚାକିରି କରୁଛୁ ବୋଲି, ତା ନହେଲେ ଦେଖିଥାନ୍ତୁ ଏଇଠି। ମୁଁ କଣ କରିବୁ? ମତେ ମାରିବୁ? ତତେ ଆମେ ତୁ ବଞ୍ଚିବୁ। ଆମେ ତୁ ତ ତୁ ଏଠି ଯେତେକ ଲୋକ ଅଛନ୍ତି, ଆସ କିଏ ମୋ ସାଙ୍ଗେ ଲଢିବ, ଆସ। ଆରେ ବାବା ତମର ସେ ଦୁର୍ଜନ ସିଂଙ୍କୁ ତାକୁ ବି ଦେଖିନେବି, ବୁଝିଲ? ପଞ୍ଚ ଆଣ୍ଡ ପଞ୍ଚ, ଗୋଟେ ଗୋଟେ ପଞ୍ଚ ପଡିଗଲେ ଆଉ ରକ୍ଷା ନାହିଁ। ଆରେ ସେ ଦୁର୍ଜନ ସିଂ ତା ବୋପା 14 ପୁରୁଷକୁ ଏଇଠି ଗୋଟେ ଗୋଟେ ପଞ୍ଚ ପାଟି ଛତୁ କରିଦେବି। ଛତୁ? ମୁଁ ଛତୁ ଖାଇବି। ଛତୁ ପରେ ଖାଇବୁ, ଆଗେ କବିତାଟା ଶୁଣ। ହେ ଦୁର୍ଜନ ତୁମେ ଅଛ କାହିଁ କେତେ ଦୂରେ, ଅଦୃଶ୍ୟ ଅଜ୍ଞାତ ପରିଚୟହୀନ, ତଥାପି ମୁଁ ଅତନ୍ଦ୍ର ପ୍ରହରୀ ଜାଗେ ତବ ପ୍ରତୀକ୍ଷାରେ କରିବାକୁ ଶୁଭ ସମ୍ଭାଷଣ। ଏ ଜୀବନ ପ୍ରଳୟର ଉଚ୍ଛ୍ୱାସେ ଉନ୍ମତ, ପାନ କରି ନିଶଙ୍କ ଅମୃତ, ଜୀବନର ମଧୁର ମୁହୂର୍ତ୍ତେ ଡାକେ ତେଣୁ ଆସ ହେ ଦୁର୍ଜନ, ତୃପ୍ତ କର ତନୁ ମନ ପ୍ରାଣ। ଭାସ୍କର ଭାସ୍କର ଗଲା, ମାମୁଁ ଆସିଗଲେ ନା କଣ? ମାମୁଁ ଆସିଲେ? ଆରେ ମାମୁଙ୍କ ନିଦ ଭାଙ୍ଗିଗଲେ କିରେ? ଆରେ କିଏ କୋଉଟା କଲ? ମାମୁଁ ସକାଳ କରିଦେଲ। ଆମେ ବସୁନାହାନ୍ତି? ମାମୁଁ ମୁଁ ଛତୁ ଖାଇବି। ଛତୁ ଛତୁ କାଲି ଖାଇବ। ଆଉ ଆଉ କାହା କଣ ଦରକାର? ମାମୁଁ ଆପଣ ଦୁର୍ଜନ ସିଂଙ୍କୁ ଜାଣିଛନ୍ତି? ଦୁର୍ଜନ ସିଂ ହଁ, ସେ କି? ଆପଣ ଦୁର୍ଜନ ସିଂଙ୍କୁ ଜାଣିନାହାନ୍ତି? ଏ ଯୋଉ ବାରିଷ୍ଟର ସହଜ ପଣ୍ଡା ତା ଏକମାତ୍ରକୁ ଟାଙ୍ଗିଆରେ ଆଣିଲା ଆଣିଲା ଆଣିଲା, କୋଉଠୁ ରଖିଲା କୋଉଠୁ ରଖିଲା କୋଉଠୁ ରଖିଥିଲା ଆଉ ଖବର କାଗଜରେ ବାହାରିଛି। ପଢୁନାହାନ୍ତି ଏଠି ପଢନ୍ତୁ। ଓହୋ ବୁଝିଲି, ତମର ଛତୁ ଦରକାର ନା? ହଉ ଦିଆଯିବ। ଆଚ୍ଛା ବାବୁ ମାନେ ମତେ ଗୋଟେ କଥା କୁହ, ଏଇଟା ଘର ନା ଚିଡ଼ିଆଖାନା? ଆରେ ରାତି ପାଇଲେ ବାହାଘର, ତମେ ଏମିତି ରାତି ଯଦି ହୋ ହା ହବ, କାଲି ବାହା ହେବାକୁ ଯିବ କିଏ ଆଉ ବାହା କରେଇବ କିଏ? ମାମୁଁ ବିଲକୁଲ ଠିକ କଥା କହୁଛନ୍ତି। ଚାଲ ଆମେ ସବୁ ଶୋଇବା, ଚାଲ। ଆସ ଧର ଧର, ଯା ଶୋଇବ ଯା। ଓ କୁଆଡେ? ନା ମାମୁଁ, ସେ କବିତାଟା ଟିକେ ଅଧା ରହିଯାଇଥିଲା ତ। କାଲି ଆସିବ ଯା। ରାତି ପାଇଲେ ବାହାଘର, ବାବୁଙ୍କ କବିତା ଲେଖାଥିଲି। non-veterinarian and newcomer beauty exam like अरे वो पचास दिन पड़ा किए सेठी है दुर्जन सिंह ए बड़ा राजा लुकाई अबे राजा लुकाई लो ए घरे कुकुर अछंती टेलीफोन ठीक अछि मान गो घरे अछि बात की बात सारा बदमाश किछि जाननु टका पैसा सुना रुपा कोड सही है आ गया ठीक है आ गया तेरी सोई ना दे जाए
କିଏ ଶୋଇନାହାନ୍ତି? ଏଇ ମୋ ଭଉଣୀ ଯାଉ ସାଙ୍ଗମାନେ ସାଙ୍ଗମାନେ? ଆଜ୍ଞା ଶଳା କେତେ ଜଣ ଅଛନ୍ତି? ଅତି କମରେ 7-8 ଜଣ ହେବେ ଆଜ୍ଞା। 7-8 ଜଣ? ଆଜ୍ଞା ଶଳା ଏତେ ରାତିରେ କି କାମ ଚାଲିଛି? ଏଇନେ ତ ଗଲେ ଶୋଇବାକୁ ଆଉ। ଠିକ ଅଛି ଟ୍ରଙ୍କ ବାସ ସବୁ ସେଇଠି ଆଜ୍ଞା ଶଳା ଗୁଡା ଗୋଟା କରି ହାଣି ଆଜ୍ଞା ଏଇ କୋଉଠି କଣ ମୋର ଗୋଟେ କଥା ଥିଲା। ଜଲ୍ଦି କହ। କାଲି ମୋ ଭଣଜା ବାହାଘର କେତେ ଖର୍ଚ୍ଚ ବାର୍ଚ୍ଚ ଅଛି ମୋ ପାଇଁ ଟିକେ ଆବେ ଥାମ ଶଳା ତୁ ମର ତ ଭଞ୍ଜା ମର ଆବେ ଏଇ ଶଳା ମୁଁ ଆସିଲା ପର୍ଯ୍ୟନ୍ତ ଯୋଉଠି ବସଛୁ ସେଇଠି ବସ କିଛି ଏପଟ ସେପଟ ହେଲେ ଶଳା ଏକା ଚୋଟରେ ମୁଣ୍ଡ ମାଟି ଅଲଗା କରିଦେବି। ଆଜ୍ଞା ଆଉ ଟିକେ ପରେ ତ ସମସ୍ତେ ଶୋଇପଡ଼ିବେ ସେତେବେଳେ ଯାଏ ଅନ୍ତତ ଆବେ ଥାମ ଶଳା ସୁଗୁଡା କେତେବେଳେ ଶୋଇବେ ଏ ଦୁର୍ଦ୍ଦନ ସିଂହ ଅପେକ୍ଷା କରିବେ ନା କଣ? ମୁଁ କଣ ସେ କଥା କହୁଛି ମୁଁ ଖାଲି କହୁଛି ଏମିତି ହଣା କୋଟା ନ କରି କାମଟା ସୁରୁଖୁରୁରେ କଲେ ହବନି? ମାନେ ମାନେ ମାଲ ସବୁ ନେବେଟି? ଏ ବୁଢା ମତେ ପକାଉନ ନାହିଁ ମୁଁ କଣ ଆପଣଙ୍କୁ ମୌକା ବନେଇ ପାରିବି? ଆପଣ କାହିଁ ମୁଁ କୋଉଠି ମୋ ଗୋଟେ ଭରସା ରଖନ୍ତୁ। ଦୁର୍ଦ୍ଦନ ସିଂହ କାହା ଉପରେ ଭରସା କରେନି। ଜାଣିଛି ସେ କଥା ମୁଁ ଜାଣିଛି। କେମିତି ଜାଣିଲୁ? ଏଇ ଦୀପ ପାଖରୁ ପିଲାମାନେ ଆପଣଙ୍କ ବିଷୟରେ କହୁଥିଲେ। କଣ କହୁଥିଲେ? ଦେଖନ୍ତୁ ଖବର କାଗଜରେ ଆପଣଙ୍କ ନାଁ ବାହାରିଛି। ସହରଟା ସାରା ପୁରା ଡରିକି ଆପଣଙ୍କ ନାଁରେ ଥରରୁ ବୁଢା ଆଜ୍ଞା ବୁଝିଲୁ ତାଙ୍କର ଆଜ୍ଞା ବୁଝିଲି ଆଜ୍ଞା ବସୁନାହାନ୍ତି। ଆବେ କଣ କହିଲୁ? ଶଳା ବେକରୁ ପେଟ ଯାଏ ଚିରି ଯାଏ ଦୟାକରି ଛୁରୀଟାକୁ ଟିକେ ଦୂରକୁ କରନ୍ତୁ। ସେ ରାସ୍ତାଘାଟ ଚାରିଆଡେ ସେ ପଞ୍ଜାବ ପୁଲିସ ଗୁଡା ଖାଇ ଘୁରି ବୁଲୁଛନ୍ତି। ମତେ ଶୀଘ୍ର କାମ ସାରିବାକୁ ପଡିବ। ମୁଁ ତ ସେଇଆ କହୁଛି ମାନେ ମୁଁ ଯାଇକି ଯା ଜଲ୍ଦି ଯା ଜଲ୍ଦି ଯା ଯିବି ତ ଯା ଜଲ୍ଦି ଯା ଜଲ୍ଦି ଯା ଶଳା ଘର ଭିତରୁ ଯାଇ କଣ କାଠ କରିଦବୁ। ଆପଣ ତ ମୁଁ କି ଗାଡ଼ି କରିବି ଭଗବାନ। ଆରେ ରଖ ଭଗବାନ ଶଳା ଭିତରେ ଭିତରେ ସୈତାନ ଉପରେ ଭଗବାନ ଶଳା ବହୁତ ଡେରି ହେଲା ଆଉ ଡେରି କଲେ ହବନି। ଆଜ୍ଞା ଆଉ 2-4ଟା ମିନିଟ୍ ପାଇଁ ଆପଣ 7-8 ଲୋକଙ୍କୁ ମାରିଦେବେ। ଆବେ ହଁ ମାରିବି ଶଳା ଏମିତି କେତେ ଲୋକଙ୍କୁ ମାରିଛି? କଣ ଖାଲିରେ ଖାଲିରେ? ଆବେ ହଁ ହଁ ଖାଲେ ଖାଲେ ସେଥିରେ ଲାଭ କଣ ଯେ? ଛୋଟ ତ ଉପରେ କଣ ଲାଭେ? ମୋ ବାପା ଆଉ ନାହାନ୍ତି ଶଳା ଭଲ ହେଲା ନହେଲେ ଧୀରେ ତାକୁ ବି ଆଣି ଦେଇଥାନ୍ତି। ସେଇଥିପାଇଁ ବୋଧେ ଶଳା ବୁଢା ଲୋକ ବୋଲି ତୋତେ ନମାଇ ଛାଡି ଦଉଥିଲି ଦେଖୁ ତୋତେ ଆଗେ ଆଣିବାକୁ ପଡିବ। ଶଳା ଏଇଟା କେ ଆଜ୍ଞା ଭଉଣୀର ସାଙ୍ଗ। ୟାର ବାସ ମନ୍ଦ ସେ କଥା ମୁଁ କେମିତି କହିବି? ଶଳା ଆଜ୍ଞା ପୁଣି କଣ ହେଲା? ବିଚରା ପିଲାଟାକୁ ମାରନ୍ତୁନି। ଖାଲିଟାରେ ତାକୁ କାହିଁ ମାରିବି କହିଲେ ଆପଣଙ୍କୁ ଧର୍ମ ସହିବନି। ଆବେ ଚୁପ ଏ ଧର୍ମ ହର୍ମ ମୁଁ କିଛି ଶୁଣିବିନି। ଶଳା ଆଗେ ହାଣିବି ତାପରେ କଥାବାର୍ତ୍ତା। ଆପଣ ଯଦି ସେ ପିଲାଟାକୁ ମାରିବେ ତାହେଲେ ଆଗ ମତେ ମାରି ଦିଅନ୍ତୁ। ହଁ ତତେ ମାରିବି ଅଳ୍ପ ମାରିବି। ଶଳା ଆବେ ଆସ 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 ଆଜ୍ଞା ମତେ ମାରିଦେଲେ। ଆସ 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 ବୁଢା ମୁଁ ଏଇଥିରୁ ସିଏ ଆସିବା ମାତ୍ରେ ତାକୁ ଶୀଘ୍ର ଶୀଘ୍ର ବିଦା କରୁ ତା ନହେଲେ ମାମୁ ମାମୁ ଜୁଆରେ ଆପଣ ଏଇଠି ବସୁଛନ୍ତି ମୁଁ ଆପଣଙ୍କୁ କେତେ ଖୋଜିଲିଣି। ମତେ କହୁଥିଲ ହଁ କଣ ପାଇଁ? ମାମୁ ମୁଁ ଛତୁ ଖାଇବି। ନାଇଁ ମାମୁ ଏବେ ଖାଇବି ଭାରି ଇଚ୍ଛା ହଉଛି। ବାବୁ କହିଲି ପରା କାଲି ଖାଇବ। ଯା ଶୋଇବ ଯା। କାଟିଗଲା କାଟିଗଲା ରାଜି କାଟିଗଲା। ମାମୁ ସାମ୍ନା ସନ୍ଧ୍ୟାବେଳେ ସାମ୍ନା ସର୍ବ ଦୋକାନରେ ଗିଲାସେ କଣ ଗିଲାସେ?
ଭାଙ୍ଗ ଭାଙ୍ଗ ସେଇ ଆଉ ତମ ନିଶା ଛାଡ଼ିନି ବୁଝିଲ ଯା ଶୋଇ ପଡ଼ିବ ଯା ତମ ନିଶା ଛାଡ଼ିଯିବ ଯା ହଉ ଘରର ପାଟି ସମ କାନ୍ଦ ଦଉଛନ୍ତି କହିଲି ପରା ସେଟା ଆମ ଘରର ପାଟି ସମ କାନ୍ଦ କାନ୍ଦଟା କଣ କଳା କଳା ଦେଖାଉଛି କିଛି ନୁହଁ ଯୋଉ ବାହାଘର ପାଇଁ ଯୋଉ ଅଖା ଗୁଡା କରିନଥିଲି ତା ଦେହରେ କଳା ରଙ୍ଗ ମାରିକି ତାକୁ ସେଠି ଝୁଲେଇ ଦେଇଛି ତମେ ଯୋଉ ସନ୍ଧ୍ୟାବେଳେ ସର୍ବତ ପିଇନ ସେଇଥିପାଇଁ ସେଟା ଲାଗୁଛି ଆଉ ସେଗୁଡା ପିଇବନି ବୁଝିଲ ହେଲେ ମାମୁଁ ଖବର କାଗଜରେ ବାହାରିଛି ପରା ଦୁର୍ଜନ ସିଂ ଏ ସହରରେ ଅଛି ବୋଲି ଆରେ ଇଏ ସହରରେ ଥିଲେ ସେ ଏଠିକି କାହିଁ ଆସିବ ସମସ୍ତ ଘରେ ବସୁଛି ସମସ୍ତଙ୍କ ଘରେ ବସିବ ଏଠି ବସିବ କାହିଁକି ମାମୁଁ ସେ କଥା ତମେ କଣ ପାଇବ ଯା ଶୋଇବ ଯା ହଉ ଡର ଲାଗୁଛି ମତେ ତ ଘରେ ଛାଡ଼ିକି ଆସୁନି କିଛି ଡରିବା ନାହିଁ ତମେ ଯା କାହିଁ ମାମୁଁ ଡର ଲାଗୁଛି ହଉ ଚାଲ ଚାଲ ଆଖି ବୁଝି ଦିଅ ଧୀରେ ଧୀରେ ଚାଲ ଆଉ କଣ କରିବା ଭିତର ପିଲାଟା ଡରୁଛି ଆଉ ତାକୁ ଟିକେ ଛାଡ଼ି ଦେଇ ଯାଉଛି କଣ କହିଲେ କି କିଛି କହିଲି ତମେ ଚାଲ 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 ପିଲାଟା ଡରୁଛି ତ ନାଇଁ ଆଜ୍ଞା ଭାଙ୍ଗ ଖାଇ ଦେଇଛି ତା ମୁଣ୍ଡ ଖରାପ ହେଇଯାଇଛି ଆଜ୍ଞା ନାଇଁ ଆଜ୍ଞା ମୁଁ ତାକୁ ବୁଝଉଛି ଦୁର୍ଜନ ସିଂ ଭାରି ଭଲ ଲୋକ ସେ ତ କିଛି କରିବେନି ଧୁରନ୍ଧର ଧୁରନ୍ଧର ଆଜ୍ଞା ମୋର ଯାର ସାଙ୍ଗ ଆଜ୍ଞା ଆଜ୍ଞା ସେତେବେଳେ ଯେମିତି ଧୁରନ୍ଧର ଧୁରନ୍ଧର କିରେ ତତେ ସେତେବେଳୁ ଡାକୁଛି ତୁ ଏଇଠି ବସଛୁ କଣ ହେଇଛି ପାଣି ପାଣି ପିଇବୁ ହଉ ନା ନା ଥାଉ ପାଣି ଦରକାର ନାହିଁ ପାଣି ଦରକାର ନାହିଁ ପାଣି ଦରକାର ନାହିଁ କହିଲି ପରା ପାଣି ଦରକାର ନାହିଁ ବଡ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ପାଣି ଦରକାର ନାହିଁ ଧୁରନ୍ଧର କହୁଛି ପାଣି ଦରକାର ମୁଁ ତ କିଛି ବୁଝିପାରୁନି ଇଏ ଧୁରନ୍ଧର କିଛି ଗୋଳମାଳ କରିଛି ନା କଣ ନା ନା ସବୁ ଠିକ ଅଛି ତମେ ଯାଅ ଶୋଇବ ଯାଅ ସାରଙ୍ଗ ସିଏ କୁଆଡେ ଗଲା କିଏ କୁଆଡେ ଗଲା ଦୁର୍ଜନ ସିଂ ଓହୋ ବୁଝିଲି ବୁଝିଲି ତାହେଲେ ତୋତେ ପାଣି ଦରକାର ତ ତୁ ଭାବୁଛୁ ମୁଁ ମିଛ କହୁଛି ନାଇଁ କିଏ କହିଲା ତୁ ମିଛ କହୁଛୁ ବୋଲି ସିଏ ଟିକେ ଆସିଥିଲା ଏଇଠି ଠିଆ ହେଇଥିଲା ଏଇଠି ଛିଡା ହେଇଥିଲା ଆଖି ଦିଟା ଲାଲ ଲାଲ ହାତରେ ଗୋଟେ ମସ୍ତ ବଡ ଛୁରୀ ମାରି ପକେଇଥାନ୍ତା ହଁ ଯାହା ହଉ ବଞ୍ଚିଗଲୁ ତମେ ନାଇଁ କି ତୁ ଭାବୁଛୁ ମୁଁ ଥଟ୍ଟା କହୁଛି ନାଇଁ ମୋଟେ ନୁହଁ ମୋଟେ ନୁହଁ। ବିଶ୍ୱାସ କରୁନ ମାମୁଁକୁ ପଚାରୁ ମାମୁଁ ସିଏ ଟିକେ ଆସିନଥିଲା କିଏ ଦୁର୍ଜନ ସିଂ ନା ନା ସେଇଆ ଦୁର୍ଜନ ସିଂ ବୋଲି ହଁ ଯେ ତେବେ ଗଲା କୁଆଡେ ବୋଧେ ପଳେଇଛି ଆଉ ପଳେଇଛି କୋଉ ବାଟେ ପଳେଇଛି ଆରେ ଯୋଉ ବାଟେ ଆସିଥିଲା ଫେର ଆସିବନି ତ ଆଉ ଆସିବ ବେ ମୁଁ ଅଛି ପରା ହଉ ହଉ ଏବେ ଯାଅ ଶୋଇବ ଯାଅ ମାମୁଁ ଦୁର୍ଜନ ସିଂ କହୁଥିଲା ଓହୋ ଦୁର୍ଜନ ସିଂ ଦୁର୍ଜନ ସିଂ ଦୁର୍ଜନ ସିଂ
सिंह भाग्य बोल मो हाबुड़े पड़नी गल देखी जाता ओकिलाती करछे पुओ ता छडा ये डर भय को जात करे नाही ଆଉ ଆଦୁଇ ମାରନି ଯାଉ କହିବ ଯା चल तुरंत जीवन अरे चा दी पद कथा कहबी से दुर्जन सिंह टी आंठाइबो देखिम रो दुर्जन से ए दुर्जन से कोडी କାଇଁ ଏମିତି ରାଜ୍ୟରେ ବାଟା କରୁଛ मामू आपण यार अवस्था देखुछन तो यार डर छाड़ीबन न हले दुर्जन से बच्चाड़े बच्चाड़े ନାଚ ଲଗେଇଛୁ ନାଇଁ ଶଳା ତତେ କଣ ନିମନ୍ତ୍ରଣ ଦେବି ନାଚ ଲଗେଇଛନ୍ତି ମାନେ ଲାଇନରେ ବସି ଯା ଛୁରୀ ଛୁରୀ କଣ ନାଇଁ କୋଉଠି ଆରେ ମତେ ସିନା କହିଲେ ମୁଁ କିଛି କରିବି କିଛି କରିପାରିବୁନି ନା ନା କେହି ନୁହଁ କଣ ଦୁର୍ଜନ ସିଂ କାଇଁ କୋଉଠି ନା ନା ସେ ମିଛ କହୁଛି କେହି ଆସିନାହାନ୍ତି ଥିଲା ଥିଲା ରଙ୍ଗ କଳା ଆଖି ଦିଟା ଲାଲ ଚୋରି ଆଲେ ଗଲା କୁଆଡେ ଯଦି ସତକୁ ସତ କି ଆସିଥାଏ ନା ସେ ତାର ପଳେଇଛି ଆରେ ମୁଁ ଅଛି ପରା କାମ ନା ନା ମୋର କାମ ଅଛି ମାମୁଙ୍କର କାମ ଅଛି ଆମେ ତମ ସହିତ ନା ନା ସେମାନେ ବି ଏଇଠି ଥାନ୍ତି ସେମାନେ ଏଇଠି କହିବେ ତାହେଲେ ମୁଁ ଭାସ୍କର ଆଉ ଦିଜକୁ ଡାକି ଦଉଛି ସବୁ ଏମିତି ଲାଇନ କରି ବସି ପଡିବ ମୋ ମାମୁଁ ବୁଝିବ ଆରେ ମୁଁ କହିଲି ପରା ମୋ ମାମୁଁ ଭାସ୍କର ଦିଜ ଏ ଭାସ୍କର ଭାସ୍କର ଦିଜ ଆଉ ମାମୁଁ ତ ଛୁଟି ମାର ନାଇଁ ଭିତରେ କିଛି দুর্জন সিং তো চাই সারা কিন্তু ভুলে যাবে ডাকুছি দুর্জন সিং বাবু আবে সব সব বহুত চলি বহুত চলি
ଆସିକି ବଳ ନାହିଁ ରାତି ଅଧରେ କାଟ ଲଗେଇଛୁ ଅନ୍ଧାର ଦେଖା ନାହିଁ ତୁରନ୍ତର ଏ ଅଭୟ ଅଭୟ ଏଇଟା ପୁଣି କିଏ କଣ ତା ସାଙ୍ଗ अरे मत कहीं डॉक्टर लिख रहे अबे तमर के लाइन पे बस लाइन रे बस जा अबे कहू ना कौन छी मामू एकर कौन है नवीना को बस आ के कहू ना को देख सर कौन करो टीचर रे ये आसी पिला अरे कहू ना किया है अरे डॉक्टर किरे डरबार नहीं मु अछि पुरा बुझिला पंच एंड पंच अरे जण जण को मारी के एठी छत्तु कर देबी के बोले तो मारे ए दुरंदर कहलु के आइतला को दुर्जन सिंह के दुर्जन सिंह कोड अछि सेड़ी हां हां हम देखि गया से अरे अब कौन दुर्जन सिंह मत जाने दबा कौन जांच करा अरे कौन सा झूठ का एड देखेबी जोड़ देखा तो देखेबी ना వచ్చాడు దగ్గ कालिदा बाहर आज्ञा मिंचरा पिलाटार केही नाते बापा माँ केही नाते ताकू दया करी मारतु रे मिजरा ताकू बड़ कष्ट रे राती करैती बा बापा ए अबे चल सोना कार पापा नहीं कार मां नहीं अबे को ठिकाने सोना आसू से अरे सारंग कविता टिके दुर्जन सिंह दुर्जन सिंह दुर्जन सिंह अरे अरे दुर्जन सिंह आछंती अथच मते के खबर देना अबे खबर देते को पुलिस डॉक्टर ना ना अरे अरे तुम इन्हें बसी जाओ अरे दुर्जन सिंह आछंती पूरा से तो चर्चा करो अबे बड़ा एटो बड़ा पकड़ा आछना बड़ा कविता लेखे आपन को नाम की लिखी हां कोना लिखी तू सुनिबे ले सुनिबे सुना जना कौन ना ना कविता सुना ए दुर्जन तुम्हें रोमांचर झड़ निस्तरंग जीवन समुद्रे भासमान नाविकर तुम्हें सते प्राणर स्पंदन हे दुर्जन तुम्हें अछ कहीं केते दूरे अदृश्य अज्ञात परिचयहीन तथापि मु अतंत्र प्रहरी जागे तब प्रतीक्षा रे शुभ संभाषण ए जीवन
ମନ ପ୍ରଳୟର ଉଚ୍ଛ୍ୱାସେ ଉନ୍ମତ୍ତ ପାନ କରି ନିଶଙ୍କ ଅମୃତ ଜୀବନର ମଧୁର ମୁହୂର୍ତ୍ତେ ଡାକେ ତେଣୁ ଆସ ହେ ଦୁର୍ଜନ ତୃପ୍ତ କର ତନୁ ମନ ପ୍ରାଣ। আরে সবাই এমনি পাগল আমি বহুত দেখছি সবাই আমাদের ভ্রমণের চেষ্টা করতে নাই মা কথা করো ହେ କିଛି ଅସୁବିଧା ହେଇଛି କି ଆପଣଙ୍କର? হ্যাঁ অসুবিধা হয়েছি মোর ମାମୁଁ ଇଏ ସବୁ କଣ? ଦୁର୍ଜନ ସିଂଙ୍କର ଯାହା ଦରକାର ତାଙ୍କୁ ଦେଇ ଦଉନାହାନ୍ତି। କିଏ ମନା କଲା? আবে চল ଆପଣଙ୍କର କଣ ଦରକାର କୁହନ୍ତୁ, ମୁଁ ନେଇ ଆସୁଛି। ସବୁ ଟଙ୍କା ପଇସା ସୁନାର ବାଥରୁମ ଚାର୍ଜ ଠିକ ଅଛି, ମୁଁ ନେଇ ଆସୁଛି। এই সব বয়সে অনেকদিন তুই সাথে পুলিশ দেখু নাই କି କଥା କହୁଛନ୍ତି ଆପଣ? ଆପଣ ଆଜି ଆମ ଘରର ଅତିଥି, ଆଉ ମୁଁ ପୋଲିସ ଡାକିବି? ଭରସା ରଖନ୍ତୁ। ঠিক আছে এ কথা ଯୋଉଠି ଯାହା ସବୁ ନେଇକି କିଛି ଏପଟ ସେପଟ ହେଲେ ଆଣିବି सामने वाला साला भांगुआ ମଶା ମଶା ସାଲା ମଶା ତତେ କାମୁଡ଼ିଲେ ଆମ ସହ ବଞ୍ଚିବ ଆଜ୍ଞା ନିଅନ୍ତୁ। अबे बड़ा ଆଜ୍ଞା ये केते ଅଛି ଆଜ୍ଞା 30,000। ସାला ବାହାଘର କରିବୁ 30,000 ରଖିଛୁ ସବୁ ଅନଲାଇନ ହେଇଯାଇ ଯାହା ଯାହା ଦବାର ସବୁ ଦେଇଦେଇ ଆଉ ଯାହା ଅଛି ଆଉ। ଠିକ ଅଛି ଏଇଥିରେ ଚଳେଇଦବା ଆଜ୍ଞା କାଲି ଭଣଜାର ବାହାଘର କେତେ ଖର୍ଚ୍ଚ ବାର୍ଚ୍ଚ ଅଛି ସେଥିରୁ ଟିକେ ନା ନା ମାମୁଁ କିଛି ଦରକାର ନାହିଁ, ସେ ସବୁ ନେଇଯାଆନ୍ତି। ଦରକାର ଅଛି ନା? ଦରକାର ନାହିଁ ମାମୁଁ। ଆରେ ମୁଁ କହିଲି ପରା ଦରକାର ଅଛି। ଓହୋ ମାମୁଁ ଦରକାର ନାହିଁ। ଦରକାର ଅଛି। ଦରକାର ନାହିଁ। ଦରକାର ଅଛି। ସାला ମାମୁ ଘରଟା ମିଶି କରି ନାଟକ କରୁଛ ସାଲା ସେ କୋଉ ଦରକାର ଅଛି କୋଉ ଦରକାର ନାହିଁ ଏଗୁଡ଼ା ଜାଣିଛୁ ତୁ ଜଜିଙ୍କ 3 ମିଟର ରୋଜଗାର 30,000 अबे हे ନେ अबे एवढा ଆଜ୍ଞା ये କେତେ ଭରି ଆଜ୍ଞା 20 ଭରି ଖାଟି ପୁରା ଖାଣ୍ଟି ସୁନା। ଠିକ ଅଛି ଏଇଥିରେ ଚଳେଇଦବା ଆଜ୍ଞା ଇଏ ଗହଣା ଗୁଡାକ ମୋ ଭଉଣୀର ନାଇଁ ମାନେ ଭାସ୍କର ବୋଉର କହୁନୁ ସିଏ ମଲା ପୂର୍ବରୁ କହିଯାଇଥିଲା ଏ ଗହଣା ଗୁଡାକ ତା ବୋଉକୁ ଦବା ପାଇଁ। अबे चल साता पर बेपर निहाले गला सनु ଭାସ୍କର ବୋଉ ଆପଣଙ୍କ ବୋଉ ନୁହଁ? हे ଖବରଦାର କହିନ୍ତି ମୋ ବୋଉ ନା ଭକ୍ତ ବାଟେ ନବୁନି ମୋର ବୋଉ କେହି ନାହାନ୍ତି ମୋର ବି ବହୁତ ଥିଲା ଘରେ ମୋର ବାପା ବୋଉ ସମସ୍ତେ ଥିଲେ ପରିବାର କହିଲେ ଆମେ 3 ଜଣ ମୋ ବାପା ଆଉ ମୋ ବୋଉ ମୁଁ ଛୋଟ ହେଇଥାଏ ସେତେବେଳେ ଘରର ରୋଜଗାର କହିଲେ ପ୍ରାଇଭେଟ କମ୍ପାନୀରେ ବାପାଙ୍କ ଚାକିରିରୁ ଯାହା ମିଳୁଥିଲା ଅବଶ୍ୟ ସେଥିରେ ଘର ଚଳିଯାଉଛି ହେଲେ ହଠାତ୍ ଗୋଟେ ଆକ୍ସିଡେଣ୍ଟରେ ବାପା ଚାଲିଗଲେ ବାପା ଗଲା ପରେ
ମୋର ଆର୍ଥିକ ପରିସ୍ଥିତି ବିଗିଡି ଗଲା। ତାପରେ ଘର ଖର୍ଚ୍ଚ ମୋ ପାଠ ପଢା ପାଇଁ ବୋଉ ମୋର ଘର ଘର ବୁଲି କାମ କରି 2 ପଇସା ଆଣୁଥିଲା। ହେଲେ ସିଏ ବି ବେଶୀ ଦିନ ଗଲା। ହେଲେ ସମାଜରେ କିଛି ବଡ ବଡିଆ ଭଦ୍ର ମୁଖାତିରେ ଅଭଦ୍ର ଲୋକଙ୍କ ନଜର ମୋ ବୋଉ ଉପରେ ପଡିଲା। ଖାଲି ନଜର ନୁହେଁ, ସେମାନେ ମୋ ବୋଉ ସହିତ ଦୁର୍ବ୍ୟବହାର ବି କଲେ। ଲୋକ ଲଜ୍ଜାକୁ ସହି ନ ପାରି ଦୌଡ଼ି ଦେଇ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା। ସେଇ ଦିନରୁ ମୁଁ ବେସାହାରା ହେଇଗଲି। ଏତେ ବଡ ଦୁନିଆରେ ମୋର କରି ଆଉ କେହି ରହିଲେ। ବହୁତ ଚେଷ୍ଟା କଲି ମୁଣ୍ଡ ଟିକେ ବଞ୍ଚିବା ପାଇଁ, ପାରିଲି। ଶେଷରେ ନିଷ୍ପତ୍ତି ନେଲି, ଭଦ୍ର ମୁଖାଦରେ ଅଭଦ୍ର ଲୋକଙ୍କ ତଣ୍ଟି ଚିପି ତାକୁ ଲୁଣ୍ଠନ କରିବି। ଆଉ ସେମାନଙ୍କ ପଇସାରେ ଗରିବ ହଟେଇକି ପେଟ ପୋଷ। ସେଇ ନିଷ୍ପତ୍ତି ପରେ ମୁଁ ଦୁର୍ଜନ ପାଲଟି ଗଲି ଦୁର୍ଜନ ସିଂ। ଦୁର୍ଜନ ସିଂ ଦୁର୍ଜନ ସିଂ ମରିଯିବ ପଛେ, ହେଲେ ଆଉ କାହା ବୋଉ କଣ ହାତ ହବନି। ଦୁର୍ଜନ ସିଂ ଏଠିକି ଆସିଛି ବୋଲି ଯେମିତି କେହି ନ ଜାଣେ, ଆଉ ଯଦି କେହି ଜାଣେ ଶଳା ବ୍ରିଜ ରାସ୍ତାରେ ଆଣି ଚିଠି କରିଦେବି, ବୁଝ। ଦୁର୍ଜନ, ତୁମେ ଏକ ରୋମାଞ୍ଚର ଝଡ଼।